नमस्कार ओडिशा प्राइम बुलेटिन को स्वागत करुच्ची मुफी एवं देखा संपूर्ण खबर खबर आरंभ करवा बड़ खबर कटक जिला सालेपुरी में माँ ठार् पिला को नापी उद्यम गत रात 10:30 समय जगतपुर अंचल जन महिला को दुईज महिला आनी सालेपुर बजार में मारी तार छोट पिला को नापी उद्यम कर समय स्थानीय लोकों हावड़े पड़ जाते से दुईज महिला खसी पड़े जावाई उद्यम कर समय स्थानीय लोक मैंने काबू करते तेज आहत महिला और तार पिला सालेपुर गोष्ठी स्वास्थ्य केन्द्र में भर्ती करे महिला परिचय एपर्तंत मिल पारिना आउ थे कही रखुचु माँ ठार् पिला को नापी उद्यम रात 10:30 समय जगतपुर अंचल जड़े महिला को दुईज महिला आनी सालेपुर बजार में मारी तार छोट पिला नापी उद्यम कर समय स्थानीय लोकों हावड़े पड़े दुईज महिला खसी पड़े जावाई उद्यम कर समय स्थानीय लोक मैंने काबू करते आहत महिला और तार पिला सालेपुर गोष्ठी स्वास्थ्य केन्द्र में भर्ती करेपर्यंत महिला परिचय मिल पारिना ढेंकानाळर कनेस्टेबल अभिमन्यु साहू आंध्रप्रदेशर विजयनगरम पुलिस द्वारा अटक रही गत 8 तारीख दिन अभिमन्यु 6 जन सहयोगी सहित विपाट मेसीन आने आंध्रप्रदेश जाते 6 गोटी गाड़ी में विपाट मेसीन आणुवा समय अभिमन्यु सर्विस AK-47 राइफल चोरी होता संपर्क में निकटस्थ स्थान में अभियोग करने जाते विजयनगरम पुलिस अनुसंधान कर अभिमन्यु को अटक रखिंट गत 13 तारीख ठार् अभिमन्यु अटक रही पर लोक दुखने भांगी पड़ता तुरंत आंध्र उद्धार करने तांको बापा माँ ढेंकानाळ एसपी को निवेदन करिछन्ति मो पुआ रिजर्व पुलिस रही गवर्नमेंट ड्यूटी जाइला आंध्र सी बर्तमान 6 जन कनेस्टेबल जाइले 5 जन फेरिले जणे फेरिनी यार कौन बाटरे चोरी होगा बैग रु राइफल ये गला लोकाल थाना एफआईआर दवापी एफआईआर दबारे से अटक रखिंट आज की 3 दिन हो गला तदंत सापेक्ष अच्छे तदंत होगा जना पड़े आम आंध्र पुलिस सहित जोाजोग आसे आम आपको अपडेट इनफर्मेशन दू आपर के 47 AK-47 कि राइफल कि रिवल्वर कौन नहीं से कनेस्टेबल जे नहीं तार एफआईआर जो दे पुलिस स्टेशन में आम कॉपी पाइन कॉपी पाइला ही आम कहीपरू जे कौन हो सत चोरी कि हजी कि नेग्लीजेंस कंडक्टर टी अच्छी कि सी कड़े बिकी दी से कथा आम तो कहींपर ए गोटे पुलिस स्टेशन एफआईआर दे आंध्र में आंध्र पुलिस तदंत कर जेल रम अफिस हैदराबाद रु आसूला आमर अफिसर्स मैंने जाते रेवेन्यू अफिसर्स जाते तीन जन अफिसर्स जाते 6 जन पुलिस थे आर्म पुलिस थे आसिले से हाँ जिनस सब सब विपिपैड सुरक्षित अवस्था आसला गत काली रात आसला जाजपुर अधिष्ठात्री देवी माँ बीरजा आज हो सप्तमी पूजा यह पूजा माँ को पाद दर्शन करने अर्धरात्रु श्रद्धा भिड़ लगी रही है मुख सिंह दरजा पाखे अंपक्ष पुण्यतया बैतरणी नदी जलवासी माँ को स्नान माँ को बेश करद्धा माँ का पाद दर्शन करते जाजपुर अधिष्ठात्री देवी माँ बीरजा पीठ से नवरत्र अवसर में पुण्यतया बैतरणी नदी जल लगी होता है माँ का स्नान बैतरणी तीर्थ पंडा समितर शासनपड़ा गाँव रसिंदा मैंने प्रातः समय नदी स्नान कर पूर्ण जल कलश धरी माँ बीरजा पाखक जाती प्रातः 5टा समय बैतरणी जल स्नान बेश होता माँ बीरजा यापर मंगल आरती पर आरंभ होता है पाद दर्शन श्रद्धा मैंने माँ का पाद दर्शन करने मंदिर प्रशासन तरफ समस्त व्यवस्था कर माँ बीरजा नवरत्र अवसर में माँ का पाद दर्शन करने एक महत्व परंपरा वर्षक समय माँ का पाद दर्शन कर श्रद्धा मान एक सुजोग रही है वर्षक सारा माँ बीरजा मुख दर्शन जी पुण्य मिलता है नवरत्र अवसर में माँ का मुख दर्शन और पाद स्पर्श कले कोटि जन्मर पुण्य मिलता है विश्वास रही नवरत्र पंचमी ठार् नवमी पर्यंत यह दर्शन सुजोग श्रद्धा मैंने पारे तेरे दिभुजा माँ बीरजा पाद दर्शन निम्ते श्रद्धा भिड़ नजर रखी पुरुष महिला श्रद्धालु को धाड़ी दर्शन व्यवस्था मंदिर प्रशासन पक्षर कर माँ को शारदीय दुर्गा पूजा अवसर में माँ को नवरात्रि लगी जोटा कि पाद दर्शन माँ सबुदिन यही सुजोग भक्त मान दिं यही नवरात्रि माँ को गोटे सुजोग अच्छी माँ को पाद स्पर्श कर आम माँ को दर्शन करुचु आई भक्त मैंने बहुत उत्कृष्ट हो कि राति 3टा आसिक लाइन लगे माँ को दर्शन करने बहुत आनंद पाइबापी 3-4 भक्त मैंने आसिक नंबर लगे माँ को पाद दर्शन कर रात 4 आसिक आस पहुँची बहुत दिन पर मोर भारी मन मो मन जहाँ मुझे भावी आसबी बोल कि जहाँ हूँ आस प्रथम आस लाइन रही
ଆଉ ମାଆଙ୍କୁ ଏଇଟା ମୋର ପ୍ରଥମ ହେଲା ପାଦ ଦର୍ଶନ। କିନ୍ତୁ ମୁଁ ବହୁତ ଥର ସବୁବେଳେ ତ ଆସେ ପାଖ ଚାଲି ଆସେ ମେଡ଼ିକାଲକୁ ଆସୁ ଯାହା ହେଲେ ମାଆଙ୍କୁ ଦର୍ଶନ କରିଯାଏ। କିନ୍ତୁ ଯେତେବେଳେ ଯାହା ମାଆ ମାଆଙ୍କୁ ମାଗିଛୁ ମାଆ ତା ପୂରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଗ୍ରାମରେ ସୁଧୀର ମଲ୍ଲିକଙ୍କ ଘରେ ଆଜି ପହଞ୍ଚି ଆଜି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ବୈଜନ୍ତ ପଣ୍ଡା। ଗତ 8 ତାରିଖ ଦିନ ସୁଧୀର ମଲ୍ଲିକଙ୍କ ପୁଅ ତୁଷାର ମଲ୍ଲିକ ନୋଳସାହି ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର କେନାଲରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ମୃତ ହୋଇଥିଲା। ପ୍ରାୟ 10ଟା ସମୟରେ ତୁଷାର ତାର ପିଉସୀ ବେଙ୍ଗୁଲି ମଲ୍ଲିକଙ୍କ ସହ ଘର ପାଖ ନୋଳସାହି କେନାଲକୁ ଗାଧୋଇବାକୁ ଯାଇଥିଲେ। ପିଉସୀ ଆଗ ଗାଧୋଇ ଘରକୁ ଫେରି ଆସିଥିଲେ। ତୁଷାର ଘରକୁ ନ ଫେରିବାରୁ ତୁଷାରର ପରିବାର ଖୋଜାଖୋଜି କରିଥିଲେ। ତୁଷାରର ଚପଲ କେନାଲ ଗାଧୁଆ ତୁଠ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାଁ ଲୋକ ସମସ୍ତେ ମିଶି ଖୋଜିବାରୁ ତୁଷାର କେନାଲ ପାଣି ଭିତରୁ ମିଳିଥିଲା। ସେଠାରେ ତୁଷାରଙ୍କ ପରିବାର ଲୋକେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଆଜି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସୁଧୀର ମଲ୍ଲିକଙ୍କ ଘରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ପଟାମୁଣ୍ଡାଇ ହର ପାର୍ବତୀ ମନ୍ଦିର ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମହିଳା ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ପଟାମୁଣ୍ଡାଇ ପୌର ପରିଷଦ ମହିଳା ସଂଗଠନର ସଭାପତି ଲାଇନା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସଭାପତି ଧ୍ରୁବ ସାହୁ, ପଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀ ମାଳାଲେଙ୍କା, ପଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ କହିବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ସହିତ ମହିଳାମାନେ ରହିଲେ ମହିଳାମାନେ ସଶକ୍ତିକରଣ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଶାରଦୀୟ ଦଶହରା ପର୍ବ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ମଧ୍ୟ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଡ଼ ଧୁମ୍ଧାମ୍ରେ ପୂଜା ପାଳିତ କରାଯିବ ବୋଲି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଅବସରରେ ରହିଥିବା ଦୁର୍ଗା ମଣ୍ଡପରେ ମାଆଙ୍କ ଦଶହରା ପୂଜା ପାଇଁ ମାଆଙ୍କ ଦଶଭୁଜାଙ୍କ ମୂର୍ତ୍ତିର ମାଟି କାର୍ଯ୍ୟ ଶେଷ ହୋଇଯାଇଛି। ପୂଜା ପୂର୍ବରୁ ମୂର୍ତ୍ତିର ରଙ୍ଗ କାମ ଶେଷ ହେବା ସହ ମାଆଙ୍କୁ ବସ୍ତ୍ର ଓ ନାନା ଅଳଙ୍କାରରେ ସଜ୍ଜିତ କରିବା ପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି। ତୋରଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ପୂଜା ପର୍ବରୁ ସମସ୍ତ କାର୍ଯ୍ୟ ଶେଷ ହୋଇଯିବ ବୋଲି କାରିଗରମାନେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଆମ ହରିଚନ୍ଦନପୁର ଦୁର୍ଗାପୂଜା କମିଟି ତରଫରୁ ସାର୍ବଜନୀନ ଦୁର୍ଗାପୂଜା ପାଇଁ ଆୟୋଜନ କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଆଜି ସକାଳ 7 ଘଟିକା ସମୟରେ ବିଲ ଆଦିବାସ ପୂଜା କରାଯାଇ ମାଆଙ୍କର ପୂଜା ଆରମ୍ଭ କରାଯାଇଛି। ଆସନ୍ତାକାଲି ସକାଳ 9 ଘଟିକା ସମୟରେ କଳସ ଯାତ୍ରା ହେବ ଏବଂ ଅଷ୍ଟମୀ ଏବଂ ନବମୀ 2 ଦିନ ଧରି ଆମର ସର୍ବସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କାମ କାଲିଠାରୁ ଲାଗିଛି, ବର୍ଷା ପବନ ବାତ୍ୟା ହେବାରୁ ଟିକେ ଲେଟ୍ ହେଲା, ମାନେ ଯେମିତି ହେଉ ବୋଧେ କାଲି ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି, ଆଜି ରାତି ସୁଦ୍ଧା। ଠାକୁରଙ୍କର ଆଉ ଅଳ୍ପ କାମ ଅଛି, ଖାଲି ହାତରେ ଆୟୁଧ ଧରା ହେବ ଆଉ ତମ ସେଟିଂଟା ହେବ, ଏଇସବୁ ବାକି ଅଛି ଆଉ। ବର୍ତ୍ତମାନ ଆମର ଏଇ ଯେଉଁ ଦୁର୍ଗାପୂଜା, ଚଳିତ ବର୍ଷର ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଉଛି, ଯାହାକି 17ତମ ଦୁର୍ଗାପୂଜା। ଆଉ ଓଭରାଲି ବର୍ଷା ପାଇଁ ଯାହା ବି କିଛି ହୋଇଥିଲା ଆଉ ସେଥିପାଇଁ ଟିକେ ଧୀମା ଗତିରେ ଚାଲିଥିଲା, ବର୍ତ୍ତମାନ ପ୍ରାୟତଃ ଆମର ସବୁ ଦ୍ରୁତ ଗତିରେ କାମ ଆଗେଇ ଗଲାଣି। ଆଜି ମୂର୍ତ୍ତି କାମ ବି ଓଭରାଲି ସରିଯାଇଛି ଆଉ ତା ସହିତ ମଧ୍ୟ ଟେଣ୍ଟ ଫେଣ୍ଟ ଯେଉଁ ମରାମରି ହୋଇଥିଲା ତାହା ବି ମଧ୍ୟ ବର୍ତ୍ତମାନ ଓଭରାଲି କମ୍ପ୍ଲିଟ୍ ହୋଇଯାଇଛି। ଦଶହରା ପୂଜା ପାଖେଇ ଆସିଲେ ଆଦିବାସୀ ଗାଁଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥାଏ। ଆଦିବାସୀ ସାନ୍ତାଳି ସମ୍ପ୍ରଦାୟର ଲୋକମାନେ ଗାଁ ଗାଁ ବଜାରରେ ରହିଥିବା ଦୋକାନଗୁଡ଼ିକରେ ନାଚଗୀତ କରିବା ସମୟରେ ଏମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଇଥାଏ। ଘର ଘର ବୁଲି ମାଜଣାର ଯାହା ପଇସା ଛାଉଣି ମିଳିଥାଏ ସେଗୁଡ଼ିକ ଦରଖି ଦଶହରା ଦିନ ପାଖ ଜଙ୍ଗଲକୁ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଜଙ୍ଗଲ ମଧ୍ୟରେ ରହିଥିବା ତାଙ୍କ କୁଳ ଦେବତାଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ଭୋଜି ଭାତ କରି ସମସ୍ତେ ଏକା ସାଙ୍ଗରେ ଖାଇଥାନ୍ତି। ଧୀରେ ଧୀରେ ପୁରୁଣା ସଂସ୍କୃତିଗୁଡ଼ିକ ହଜିଯାଉଥିବା ବେଳେ ଏମାନେ ନିଜର ସଂସ୍କୃତିକୁ ବଞ୍ଚାଇ ରଖିଥିବା ଜଣାପଡ଼ିଛି। ତ ଆମେ ଯାହା ମାନେ ପରମ୍ପରାର ଆଗ୍ରହ ଅଛି, ହୁଡ଼ା ଗୋଟୁ ଓରାମରୁ ମାନେ ଚେଲା ବସିଥିଲେ ସେ ଭଳିଆ ନି ଆମେ ମାନେ ଦଶହରା ଗାଁ ମାନେ ମାନେ ଦଶହରା ବୋଲୁଛନ୍ତି ତ ଆମେ ନାଇଁ ଟଙ୍କାଟେ ନହେଲେ 2 ଟଙ୍କାଟେ ହେଲେ ବି ଯାହା ହେଲେ ଭୋଗ ଅନୁସାରେ ଆମେ ନେଇ ଯାଉଛୁ। ତାପରେ କୋଷରେ ନେଇଛୁ, ତାପରେ ଆମେ ଯାହା ବି ମାନେ ଗାଁ ଲୋକ ମା ଭଉଣୀ ମାନେ ସମସ୍ତେ ଦେଉଛୁ ହେଲା। ଦେବୀ ଦୁର୍ଗା ପାଇଁ ଆମେ ଯାହା ଭୋଜି ଦେଉଛୁ ସମସ୍ତେ ଲୋକମାନେ ଦେଉଛୁ, ସମସ୍ତେ ବ୍ୟବହାର କରୁଛୁ, ସମସ୍ତେ ଲୋକମାନେ ବୁଝାଉଛୁ। ଯାହା ହଉ ଟଙ୍କେକି 2 ଟଙ୍କା ଚାଉଳ ମୁଠେକି 2 ମୁଠା ସେଇଟା ଆମେ ଆଣିକି ସମସ୍ତେ ଆମେ ଖୁଆଉଛୁ। ଯାହାର ଭୋଜି ଭାତରେ ଯାହା ହେବ
ସମସ୍ତେ ଯାହା ଭୋଗ ଭଳିଆ ଆମେ ବାଣ୍ଟୁଛନ୍ତି ଆଜ୍ଞା ଜୁହାର ଆଜ୍ଞା ଜୁହାର ଆଜ୍ଞା। ପୁଅର ଟାଙ୍ଗିଆ ଚୋଟରେ ମାଆର ମୃତ୍ୟୁ, ଟାଙ୍ଗିଆ ଚୋଟରେ ସାବତ ମାଆକୁ ହତ୍ୟା କରିଛି ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ପଞ୍ଚାୟତ ଓରାଗଟା ଗ୍ରାମରେ। ଶନିବାର ବିଳମ୍ବିତ ରାତିରେ ଉତ୍ତେଜିତ ନାବାଳକ ସାବତ ପୁଅ ମାଆକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଘରେ କଳହ ଯୋଗୁଁ ନିଜ ଘରେ ଥିବା ସାବତ ମାଆ ଜେମା ମୁଣ୍ଡାକୁ ସେ ଏକ ଟାଙ୍ଗିଆ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରିଛି। ମୃତ ଜେମା ମୁଣ୍ଡାଙ୍କ ସ୍ୱାମୀ ପର୍ଶୁ ମୁଣ୍ଡା 2 ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ 3 ଛୁଆ ପରେ ମୃତ୍ୟୁ ହୋଇଥିଲା। ହତ୍ୟାକାରୀ ନାବାଳକ ଥିଲା ପ୍ରଥମ ସ୍ତ୍ରୀଙ୍କ ବଡ଼ ପୁଅ। ତାପରେ ଜେମା ବିବାହ କରି 3 ଛୁଆ ଜନ୍ମଗ୍ରହଣ କରିଥିଲେ। 1.5 ପୂର୍ବେ ସ୍ୱାମୀଙ୍କ ମୃତ୍ୟୁ ପରେ 6 ଛୁଆଙ୍କୁ ହାଣ୍ଡିଆ ବିକି ଜେମା ପାଳନ ପୋଷଣ କରିଆସିଥିଲେ। ହେଲେ ଜେମାଙ୍କ ମୃତ୍ୟୁ ପରେ ସବୁ ଛୁଆଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟକୁ ଠେଲି ହୋଇଯାଇଛି। କୋଇଡ଼ା ପୋଲିସ ନାବାଳକକୁ ଧରିବା ସହ ସାଇଣ୍ଟିଫିକ୍ ଯାଞ୍ଚ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ହେଲେ ଘରେ ଥିବା କୁନି କୁନି ଛୁଆ ଥଇଥାନ କେମିତି ହେବେ ପ୍ରଶାସନ ପକ୍ଷରେ ବଡ଼ ଚିନ୍ତାର ବିଷୟ। ସୂଚନାଯୋଗ୍ୟ, ଓରାଘାଟ ଗାଁରେ ଗୋଟିଏ ବର୍ଷ ମଧ୍ୟରେ 3 ହତ୍ୟାକାଣ୍ଡ ଘଟିଛି। ଶନିବାର ବିଳମ୍ବିତ ରାତିରେ ଯେଉଁଠାରେ ହତ୍ୟାକାଣ୍ଡ ଘଟିଛି ସେହି ସ୍ଥାନଠାରୁ ଖୁବ୍ ଅଳ୍ପ ଦୂରରେ ଅତୀତରେ 2 ହତ୍ୟାକାଣ୍ଡ ଘଟିଥିଲା। ସୁନ୍ଦରଗଡ଼ରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍, ଏଥିରୁ 30 ଅଧିକ ଶ୍ରମିକ ଗୁରୁତର ଆହତ ହୋଇ ରହିଥିବା ସୂଚନା ମିଳିଛି। ଆହତଙ୍କୁ କେବଲାଙ୍ଗ, ଲହୁଣୀପଡ଼ା ଓ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅନ୍ତର୍ଗତ ଜାମୁଡିହିରେ ଘଟିଛି ଏହି ଦୁର୍ଘଟଣା। ଏକ ନିର୍ମାଣାଧୀନ ପୋଲ କାର୍ଯ୍ୟ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତକାଲି ନିର୍ମାଣ କାମ ଚାଲିଥିବା ବେଳେ ହଠାତ୍ ବ୍ରିଜ୍ର ଏକ ସ୍ପାନ୍ ଖସି ପଡ଼ିଥିଲା। ତେବେ ଘଟଣା ସମୟରେ ବ୍ରିଜ୍ରେ ପାଖାପାଖି 35 ଶ୍ରମିକ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ 11 ଶ୍ରମିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି ଏବଂ ଏହି ଶ୍ରମିକମାନଙ୍କ ମଧ୍ୟରେ ଅତ୍ୟନ୍ତ ଗୁରୁତର ଆହତ ହୋଇଥିବା 6 ଶ୍ରମିକଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ବ୍ରିଜ୍ଟି ବଣେଇ ଉପଖଣ୍ଡର ଜାମଡିହରୁ କୁଞ୍ଚ ପାଣିକୁ ସଂଯୋଗ କରୁଥିଲା। ତେବେ ଏହି ବ୍ରିଜ୍ର କିଏ ଠିକା ସଂସ୍ଥା ନେଇଥିଲା ତାହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ବର୍ତ୍ତମାନ ସମୟରେ ପୋଲ ତଳେ କେହି ଚାପି ହୋଇ ରହିନଥିବା ସୂଚନା ମିଳିଛି। ଏଠି ଝାଡ଼ୁଥିଲୁ ପଡ଼ିଗଲା, ଏଇ ଜାମଟି ସ୍କୁଲରେ ଭାଙ୍ଗିଗଲା, ଆମର ଗୋଡ଼ରେ ବାଜିଛି ଆଉ ଗୋଡ଼ରେ ବାଜିଛି, ଏଇ ଯାଇକିନା ଜାମରେ ଗଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିନି ଷ୍ଟାଡିୟମ ପରିସରରେ ଆଜି ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ପାଟଣା ବ୍ଲକ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ପାର୍ଥ ସାରଥୀ ବେଜଙ୍ଗ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ କାନନ ବିହାରୀ ପହି, ମୁଖ୍ୟ ବକ୍ତା ଭାବେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ରାମ ରାୟ ମୁଦେହା ଯୋଗ ଦେଇଥିଲେ। ଆମର ଏହି କାର୍ଯ୍ୟକ୍ରମ ଆଜି ପାଟଣା ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ପ୍ରଥମ କରି ଆମର ଆଜି ପାଟଣାପଡ଼ାରେ ଶୁଭାରମ୍ଭ ହେଲା। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଗର୍ବିତ ମଧ୍ୟ, ମାନେ ସମସ୍ତ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଏବଂ କଲେଜ ଷ୍ଟୁଡେଣ୍ଟ ଏବଂ ଆମ ଅତିଥିମାନେ ଆସିକି ଆମ ଆଜି ସଭାକୁ ରଙ୍ଗମଞ୍ଚ କରିଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବା ପାଇଁ। କାରଣ ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସବୁ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କ ଭିତରେ କିଛି କିଛି ପ୍ରତିଭା ଅଛି, ଯେଉଁ ପ୍ରତିଭାଟାକୁ ଆମେ ଆଗକୁ ଆଣିପାରୁ। ଆଜି ଯେଉଁ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ, ଏଇଟା ରାଜ୍ୟ ଯୁବ କଲ୍ୟାଣ ବିଭାଗ ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକରେ ଏଇଟା ଆଜି ଶୁଭାରମ୍ଭ କରାଗଲା। ଏଥିରେ ବିଶେଷ ଲକ୍ଷ୍ୟ ରଖାଯାଇଛି ଆମର ଯେଉଁ ଗାଁ ଗହଳିରେ ପଞ୍ଚାୟତରେ ଯୁବ ପ୍ରତିଭା ଅଛି ଉତ୍ସାହିତ ଭାବେ ରହିଛି, ତାକୁ କେମିତି ଚିହ୍ନଟ କରିବା, ଲୋକଲୋଚନକୁ ଆଗକୁ ଆଣିବା ଆଉ ତାକୁ ନେଇକରି ବିଭିନ୍ନ ସ୍ତରରେ ତାକୁ ସମ୍ମାନିତ କରିବା, ଏହି ଉଦ୍ଦେଶ୍ୟ ନେଇକରି ଏହି କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ। ପାରାଦୀପଗଡ଼ରେ ଥିବା ପଞ୍ଜାବ ସିନ୍ଧ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପାରାଦୀପ କୁଜଙ୍ଗ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରିଛନ୍ତି, ତେବେ ପ୍ରବଳ ଧୂଆଁ ଯୋଗୁଁ ଘର ଭିତରକୁ ଯାଇ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇଛି। ତେବେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ଜଣାପଡ଼ିନାହିଁ। ନୂଆପଡ଼ା ଜିଲ୍ଲା ସଦର ଭଇଁସମୁଣ୍ଡି ଗ୍ରାମରେ ଶାରଦୀୟ ନବରାତ୍ରି ଉପଲକ୍ଷେ ଜୟ ମା ଭଇଁସୀ ପାଠ ପୂଜା କମିଟି ତରଫରୁ ମା ଭଇଁସୀ ପାଠଙ୍କ ଅଖଣ୍ଡ ଜ୍ୟୋତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା ଭଇଁସମୁଣ୍ଡି ଗ୍ରାମ ନିକଟସ୍ଥ ପାହାଡ଼ ଉପରେ ଥିବା ଗାଁର ଇଷ୍ଟଦେବୀଙ୍କ ମନ୍ଦିରରେ ଏହି କାର୍ଯ୍ୟକ୍ରମଟି ପାଳିତ ହୋଇଥିବା ବେଳେ ମା ଭଇଁସୀ ପାଠଙ୍କ ଦେଉଳରେ ଥିବା ଅଖଣ୍ଡ ଜ୍ୟୋତି ଗୃହରେ 701 ଜଣ ଭକ୍ତଙ୍କ ନାଁରେ 701 ଅଖଣ୍ଡ ଦୀପ ଦଶମୀ ଦିନ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଇଥାଏ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଥିବା ସହ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥିବା ଦେଖିବାକୁ ମିଳିଥାଏ। ଏହି ଅବସରରେ ନବମୀ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସତ୍ସଙ୍ଗ ଓ ପ୍ରବଚନ ସାଙ୍ଗକୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥାଏ। ଏହି ଅବସରରେ ଆସିଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରାଯାଇଥାଏ। ମାନ୍ୟତା ଅଛି ଯେ ଏହି ଦେଉଳରେ ଯିଏ ଯାହା ମାନସିକ ନେଇ ଆସିଥାନ୍ତି ତାହା ନିଶ୍ଚିନ୍ତ ମାଆଙ୍କ
କରୁଣାରୁ ପୂରଣ ହୋଇଥାଏ। ଏଭଳି ମାନସିକ ରୋଗୀ ସନ୍ତାନ ପ୍ରାପ୍ତି ଭଳି ଅନେକ ମାନସିକ ପୂରଣ ହେଉଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଧୁମ୍ଧାମ୍ର ସହିତ ମାଙ୍କର ଏହି ପର୍ବ ପାଳିତ ହୋଇଯାଇଛି। ଆଜି ଯେଉଁ ଆପଣମାନେ ଏଠି ଦେଖିଥିବେ ଜୟ ମା ଭଇଁସିପାଟ ସାର୍ବଜନୀନ ଅଖଣ୍ଡ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମଟା ବିଗତ ଆମର ପୂର୍ବପୁରୁଷ ରାଜା ମହାରାଜ ବିଗତ 2 ବର୍ଷ ହେଲା ଏହି ଦିବ୍ୟ ପୃଷ୍ଠଭୂମି ତଳେ ପୂଜା ଅର୍ଚ୍ଚନା କରି ଆସୁଛନ୍। ଏ ନବରାତ୍ରି ସମୟରେ ହୁଏ, ବିଶେଷ କରି ଲୋକଙ୍କର ଆସ୍ଥା ଏଇଠି, ଯେଉଁମାନଙ୍କର ମାନସିକ ବିକୃତି ତଥା ସନ୍ତାନ ପ୍ରାପ୍ତି ନୁହେଁ, ବିଭିନ୍ନ ପୀଡ଼ା, ବିଭିନ୍ନ ଚାକିରି ବାକିରି, ସେହି ଆଶା ପୂରଣ ଲାଗି ନବରାତ୍ରି ସମୟରେ ମା ଭଇଁସିପାଟ ପୃଷ୍ଠରେ ଆସିଥାନ୍ତି। ନୂଆପଡ଼ା ଜିଲ୍ଲା ସଦର ଖଡ଼ିଆଡ ରୋଡ୍ ସ୍ଥିତ ଗୋପବନ୍ଧୁ ବିଦ୍ୟାପୀଠରେ ଜିଲ୍ଲା ପ୍ରଶାସନ ତଥା ଶିଶୁ କଲ୍ୟାଣ ପରିଷଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଚିତ୍ରାଙ୍କନ ଆଙ୍କିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ବଳଦେବ ରଥ ସୂଚନା ଦେଇଥିଲେ। ଏହି ଅବସରରେ ଶିଶୁଙ୍କ ଉପରେ ହୋଇଥିବା ହିଂସାତ୍ମକ ବ୍ୟବହାର ରୋକିବା ଦିଗରେ ଏକ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର କର୍ମଚାରୀ ଶ୍ରୀନିବାସ ବେହେରା, ପ୍ରଣବ ବାରିକ, ବି ଶ୍ରୀରାମ, ଗୁରୁକୁଳର ଆଶ୍ରମର ବିବେକାନନ୍ଦ ରଣା, ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ମୁଣ୍ଡ ପ୍ରମୁଖ ସହଯୋଗ କରିଥିଲେ। ଆମର ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ତରଫରୁ ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି ଆମର ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା 2018 ଗୋପବନ୍ଧୁ ବିଦ୍ୟାପୀଠ ଖରିଆର ଠାରେ ନୂଆପଡ଼ା ଜିଲ୍ଲା ପାଇଁ ଆଜି ଆମେ ପାଳନ କରୁଛୁ। ଆଉ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଜିଲ୍ଲାର ସବୁ କୋଣରୁ ପାଖାପାଖି 100 ପାଖ ପାର୍ଟିସିପେଟ୍ ଆସିଛନ୍ତି। ଆଉ ଏ ପାର୍ଟିସିପେଟ୍ ମାନେ ତାଙ୍କର କୃତି ଯେଉଁଟା ହେବ, ଆମେ ଏଠି ଜିଲ୍ଲା ସ୍ତରରେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବୁ। ଆଉ ସେହି କୃତିମାନଙ୍କୁ ରାଜ୍ୟସ୍ତରକୁ ପଠାଇବୁ। ରାଜ୍ୟସ୍ତରରେ ଯଦି ସେମାନେ ସଠିକ୍ ରୂପାୟନ କରେଇକି ସେମାନେ ଯଦି ପ୍ରାଇଜ୍ ପାଇପାରିଲେ, ଆଉ ସେମାନଙ୍କୁ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ତରଫରୁ ପୁରସ୍କାରର ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୁଲ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନେ ହେଲେ ନିଶ୍ଚିନ୍ତକୁଲ ବ୍ଲକ ବିଡିଓ ସୁରେଶ ଚନ୍ଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବ ବିଜେଡ଼ି ସଭାପତି ଅଶୋକ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 625 ଜଣଙ୍କୁ ଭତ୍ତା ଓ 2500 ଲୋକଙ୍କୁ ରାସନ କାର୍ଡ଼ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ବଣ୍ଟନ କରିଥିଲେ। କେହି ରାସନ କାର୍ଡ଼ ଓ ଭତ୍ତାରୁ ବଞ୍ଚିତ ନୁହନ୍ତି ସେଥିପ୍ରତି ବ୍ଲକ ପ୍ରଶାସନକୁ ତାଗିଦ ମଧ୍ୟ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ହିତାଧିକାରୀଙ୍କ ସହ ସାଧାରଣ ଜନତା ଯୋଗ ଦେଇଥିଲେ। ଟ୍ରେନ୍ରେ କଟି ଯୁବକଙ୍କ ମୃତ। ମୃତ ଯୁବକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସାନପଦର ପଞ୍ଚାୟତ କୃଷ୍ଣଚରଣପୁର ଗ୍ରାମର। ସେ ଆଜି ସାନପଦର ରେଲୱେ କ୍ରସିଂ ପାର ହୋଇଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ତେବେ ଏଭଳି ଘଟଣାକୁ ନେଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଆଣ୍ଡ୍ରପାଲି ଜଙ୍ଗଲରେ ଆଜି ସକାଳେ ମାଓବାଦୀ ମାଲକାନଗିରି ଏସ୍ଓଜି ଯବାନ ଓ ଆନ୍ଧ୍ର ଗ୍ରାଉଣ୍ଡ ମଧ୍ୟରେ ଗୁଳି ବିନିମୟ ଘଟି ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ ହେବା ସହ ଗୋଳା ବାରୁଦ ଜବତ ହୋଇଛି। ଅଧିକ ମାଓବାଦୀ ମୃତ ଆହତ ଆଶଙ୍କାରେ ଏବେ ବି ସେହି ଜଙ୍ଗଲରେ ଯବାନମାନେ ସର୍ଚ୍ଚ ଅପରେସନ୍ ଚାଲୁ ରଖିଛନ୍ତି। ମାଲକାନଗିରି ଏସ୍ପି ଜଗମୋହନ ମୀନା କହିଛନ୍ତି, ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ହୋଇଥିବା ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ ମୃତ ମାଓବାଦୀର ମୃତ ଶରୀର ଜବତ ହୋଇଛି। ଏହାସହ ଆହୁରି 4 ମାଓବାଦୀ ଗିରଫ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ବହୁ ବନ୍ଧୁକ ଓ ଗୋଳା ବାରୁଦ ଜବତ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ଚୋରା ଗଞ୍ଜେଇ ଚାଲାଣ ନେଇ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରି ନିୟମିତ ବ୍ୟବଧାନରେ ଧରପଗଡ଼ କରାଯାଉଥିବା ବେଳେ ପ୍ରଥମ ଥର ଜଣେ ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତ ପଦାକୁ ଆସିଛି। ସୂଚନା ଅନୁଯାୟୀ ଗତ 30 ତାରିଖ ଦିନ ମାଛକୁଣ୍ଡ ପୋଲିସ ଏକ ଗଞ୍ଜେଇ ଭର୍ତ୍ତି ଟ୍ରକ୍କୁ ଜବତ କରିଥିଲା। ଟ୍ରକ୍ରୁ 28 କ୍ୱିଣ୍ଟାଲ 14 କେଜି ଜବତ ହୋଇଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଥିଲା। ଏହି ମାମଲାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଟ୍ରକ୍ଟି ସମ୍ବଲପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ନାମରେ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ଗତ 3 ବର୍ଷ ଧରି ବୋରିଗୁମା ବ୍ଲକ ଉପାଧ୍ୟକ୍ଷ ଏହି ଟ୍ରକ୍ଟିକୁ ଆଣି ନିଜ ପରିବହନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ତେବେ ଏହାକୁ ଭିତ୍ତି କରି ପୋଲିସ ଆଜି ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ କଟକ ରଖି ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଶିଶୁମାନଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ରାଜ୍ୟ ଗଣଶିକ୍ଷା ବିଭାଗ ଶିଶୁ ମହୋତ୍ସବ ସୁରଭି ପ୍ରତି ବ୍ଲକରେ ଥିବା ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ହେଉଛି। କୋକ୍ସରା ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଶନିବାର ଦିନ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ କୋକ୍ସରା ବିଡ଼ିଓ ଓ ବସନ୍ତ କୁମାର ସେଠୀ, କୋକ୍ସରା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଯୋଗଦେଇ ସିରଭି ଶିଶୁ ମହୋତ୍ସବ ଦ୍ୱାରା ଲୁତ୍କାୟିତ ପ୍ରତିଭାର ପ୍ରସ୍ଫୁଟିତ ହେବ ବୋଲି ମତ ରଖିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲରୁ ଯୋଗାଉଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଛୋଟ ବିରତିର, ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।